ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିଶ୍ୱର କ୍ରୀଡ଼ା ରାଜଧାନୀ କରିବାର ସ୍ୱପ୍ନ ଦେଖୁଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସଭାପତିତ୍ୱରେ ଚାଲୁଥିବା ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନରେ ପ୍ରଶିକ୍ଷଣକୁ ନେଇ ଗୋଟିଏ ସାଙ୍ଘାତିକ ଅଭିଯୋଗ ଆସିଛି। ଟି କିରଣ ନାମକ ଜଣେ ପ୍ରଶିକ୍ଷକ ଯିଏକି ଆପଣଙ୍କର ଅଣ୍ଡର ଏଜ୍ ଷ୍ଟୁଡ଼େଣ୍ଟ ମହିଳା ଷ୍ଟୁଡ଼େଣ୍ଟସ୍ମାନଙ୍କୁ ଯେଉଁମାନେ ପ୍ରଶିକ୍ଷଣ ନେଉଥିଲେ ତାଙ୍କ ବିରୁଦ୍ଧରେ ନିଶାଦ୍ରବ୍ୟ ସେବନ କରି ଦୁର୍ବ୍ୟବହାର କରିବାର ଅଭିଯୋଗ ଆସିଥିଲା। ସେହି ଭଦ୍ର ବ୍ୟକ୍ତିଙ୍କୁ ତାପରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ଦାୟିତ୍ୱ ଦିଆଯାଉନଥିଲା ପ୍ରଶିକ୍ଷଣର, ତାଙ୍କ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ମାତ୍ର ଅତି ଆଶ୍ଚର୍ଯ୍ୟର କଥା, ଏପରି ସାଙ୍ଘାତିକ ଅଭିଯୋଗ ଥିବା ସତ୍ତ୍ୱେ ଉକ୍ତ ପ୍ରଶିକ୍ଷକଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ବର୍ତ୍ତମାନ ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ ଯାହାର ସଭାପତି ଅଛନ୍ତି ଶ୍ରୀ ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ, ସେ ପୁଣି ସେହି ପ୍ରଶିକ୍ଷକଙ୍କୁ ତାଲିମ ଦେବା ପାଇଁ ସୁଯୋଗ ଦେଇଛି। ଏହି ନଭେମ୍ବର ମାସରେ ଏ ପ୍ରକାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉକ୍ତ ବ୍ୟକ୍ତିଙ୍କୁ ପୁଣି ଦାୟିତ୍ୱ ଦିଆଯାଇଥିଲା। ତ ଯେଉଁଠି ନାବାଳିକ ପିଲାମାନେ ଏବଂ ପ୍ରଶିକ୍ଷଣ ନେଉଛନ୍ତି, ଅଭିଯୋଗ କ୍ଲିୟର କଟ୍ ଆସିଛି, ସେଥିରୁ ଜଣେ ଦୁଇ ଜଣ ଛାତ୍ରୀ ତାଙ୍କ ପ୍ରଶିକ୍ଷଣକୁ ଛାଡ଼ିକି ଯିବା ପାଇଁ ବାଧ୍ୟ ହୋଇଛନ୍ତି, ତଦନ୍ତ ହୋଇଛି ଆକୁ ନେଇକି, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତଦନ୍ତ କରିଛି, ଡାଇରେକ୍ଟୋରେଟ୍ ଅଫ୍ ସ୍ପୋର୍ଟସ୍ ଡାଇରେକ୍ଟର ବିନିଲ କ୍ରିଷ୍ଣା ନିଜେ ଜାଣିଛନ୍ତି, ନିଜେ ରୋହିତ ପୂଜାରୀ ଯିଏ ବ୍ୟାଡ଼ମିଣ୍ଟନ ପ୍ଲେୟାର ଜଣେ ଥିଲେ ଆଉ ବ୍ୟାଡ଼ମିଣ୍ଟନ ଆସୋସିଏସନ ସଭାପତି, ଏମାନେ ବି ସବୁ ଜାଣିଛନ୍ତି। ତା ସତ୍ତ୍ୱେ ବି କେମିତି ଏ ପ୍ରକାର ସୁଯୋଗ ଦିଆଗଲା ଏବଂ କାହା ସ୍ୱାର୍ଥରେ, ଆକୁ ନେଇ ଆଜି ଆମ ଆଦମୀ ପାର୍ଟି ପ୍ରେସ୍ ମିଟ୍ କରିଛି, ଜବାବ ମାଗୁଛି। ଯଦି ସ୍ପୋର୍ଟସର ଉନ୍ନତି କରିବାର ଅଛି କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର, ତାହେଲେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ଏ ଯେଉଁ ପ୍ରଶିକ୍ଷକମାନେ ଯେଉଁମାନେ କ୍ରୀଡ଼ାବିତ୍ମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ମାତ୍ର ତାଙ୍କୁ କାର୍ଯ୍ୟାନୁଷ୍ଠାନ ନ ନେଇ ତାଙ୍କୁ ପ୍ରମୋଟ୍ କରିବା ଏବଂ ପୁଣି ପ୍ରଶିକ୍ଷଣ ଦାୟିତ୍ୱ ଦେବା, ମୁଁ ଭାବୁଛି ଏହା କ୍ରୀଡ଼ାର ବିରୋଧୀ ଓ ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ, ଉଚିତ ପଦକ୍ଷେପ ନେବା ଉଚିତ। ଦେଖନ୍ତୁ, ଓଡ଼ିଶାରେ ଲଗାତାର ଭାବେ 2 ଥର ହକି ୱାର୍ଲଡ କପ୍ କରି ଓଡ଼ିଶା ସରକାର ପ୍ରଶଂସିତ ହେଉଛନ୍ତି ଏବଂ କ୍ରୀଡ଼ାର ସମୁଚ୍ଚୟ ବିକାଶ କରିବା ପାଇଁ ଓଡ଼ିଶା ସରକାର ମତାମତ ରଖୁଛନ୍ତି। ସେ କ୍ଷେତ୍ରରେ ଯଦି ଏପରି ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବା ବଦଳରେ ପୁରସ୍କୃତ କରାଯାଏ ଏବଂ ନିରୀହ ଯେଉଁ ଷ୍ଟୁଡ଼େଣ୍ଟସ୍ମାନେ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କ ବିରୁଦ୍ଧରେ ଅନ୍ୟାୟ କରାଯାଏ, ମୁଁ ଭାବୁଛି ଆଗକୁ ଇଏ କ୍ରୀଡ଼ାର ବିକାଶ କରିବ ନାହିଁ। ଆମ ଆଦମୀ ପାର୍ଟି ସାମଗ୍ରିକ ଭାବେ ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ବିକାଶ ହେଉ ବୋଲି ଚାହେଁ। ତେଣୁ ଏଇ ଯେଉଁ ପ୍ରକାର ଘଟଣା ଘଟୁଛି ସେଥିରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ସେ କ୍ରୀଡ଼ା ନିର୍ଦ୍ଦେଶକ ହୁଅନ୍ତୁ, ନିଜେ ମନ୍ତ୍ରୀ ରୋହିତ ପୂଜାରୀ ହୁଅନ୍ତୁ, ବ୍ୟାଡ଼ମିଣ୍ଟନ ଆସୋସିଏସନ ପ୍ରେସିଡେଣ୍ଟ ହିସାବରେ ବା ଅନ୍ୟମାନେ।